ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ଚିଆ ସିଡ୍ସର ହେଲ୍ଦି ଡ୍ରିଙ୍କସ୍। ତ ଆପଣମାନେ ଜାଣିଛନ୍ତି ଚିଆ ସିଡ୍ସ ଦେହ ପାଇଁ କେତେ ଉପକାରୀ, ବଟ୍ ତାକୁ ଯଦି ଆପଣ ନର୍ମାଲ୍ ଭିଜେଇ ଖାଉଛନ୍ତି ନା, ତ ସେ ବିଲକୁଲ ବି ପାଟିକୁ ଟେଷ୍ଟ ଲାଗିନଥାଏ। ମୁଁ ବି ଖାଲି ଖାଇଲେ ମୋତେ ବି ଭଲ ଲାଗିନଥାଏ। ତେଣୁ ଆମେ ତାକୁ ଆଜି ଟେଷ୍ଟି ବି ବନେଇବା, ପ୍ଲସ୍ ହେଲ୍ଦି ବି ବନେଇବା। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା। ତ ସେଥିଲାଗି ଦେଖନ୍ତୁ, ମୁଁ ପୂର୍ବ ରାତିରୁ ଗୋଟେ ଗ୍ଲାସ୍ ୱାଟରରେ 1ରୁ 2 ସ୍ପୁନ୍ସ ଚିଆ ସିଡ୍ସକୁ ଭିଜେଇ ଫ୍ରିଜ୍ରେ ରଖିଥିଲି। ଆପଣମାନେ ଯଦି କୋଲ୍ଡ ୱାଟର୍ ଚାହାନ୍ତିନି, ନର୍ମାଲ୍ ୱାଟର୍ ୟୁଜ୍ କରିପାରିବେ। ସେଥିରେ କିଛି ଲେମ୍ବୁ ମୁଁ ଆଡ଼୍ କରିଥିଲି। ଦେନ୍ ସେ ବ୍ଲାକ୍ ସଲ୍ଟ ଆମେ ଆଡ଼୍ କରିବା। ଦେନ୍ ଗୋଟେ ସ୍ପୁନ୍ ହନି ମୁଁ ୟୁଜ୍ କରିଥିଲି। ଆପଣମାନେ ମଧ୍ୟ ହନି ୟୁଜ୍ କରନ୍ତୁ, ଯେଉଁଟା ଦେହ ପାଇଁ ବହୁତ ହେଲ୍ଦି ବି। ଦେନ୍ ଦେଖନ୍ତୁ, ମୁଁ ସୁଗାର ଆଡ଼୍ କରିଥିଲି। ସୁଗାର ଆପଣମାନଙ୍କ ପାଇଁ ଅପସନାଲ୍। ଯେଉଁମାନେ ସୁଗାର ଚାହାନ୍ତିନି ବଟ୍ ପାଟିକୁ ମିଠା ଦରକାର, ତେବେ ଆପଣ ଚିଆ ସିଡ୍ସ ଯେତେବେଳେ ଭିଜାଉଛନ୍ତି, ସେତେବେଳେ ଆପଣ ମିଶ୍ରି ମଧ୍ୟ ସେଥିରେ ଭିଜେଇ ପାରିବେ, ଯେଉଁଟା ପେଟ ପାଇଁ, ଦେହ ପାଇଁ ଉପକାରୀ ଏବଂ ପାଟିକୁ ମଧ୍ୟ ମିଠା ଲାଗିଥାଏ। ତ ଲାଷ୍ଟକୁ ମୁଁ କିଛି ପୁଦିନା ପତ୍ର ଆଡ଼୍ କରିଥିଲି। ତେବେ ଆମର ଡ୍ରିଙ୍କସ୍ ରେଡ଼ି ହେଇଯାଇଛି। ଏମିତି ଆପଣ ସର୍ଭ କରିପାରିବେ। ପାଟିକୁ ମଧ୍ୟ ଟେଷ୍ଟ ଲାଗିଥାଏ ଏବଂ ଦେହକୁ ମଧ୍ୟ ହେଲ୍ଦି। ଆଉ ଗୋଟେ ଦେଖନ୍ତୁ, ଆପଣ ଏମିତି କ୍ଷୀରରେ ମଧ୍ୟ ଚିଆ ସିଡ୍ସ ଭିଜେଇ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ସିଝା କ୍ଷୀରରେ ମୁଁ 1ରୁ 2 ସ୍ପୁନ୍ ଚିଆ ସିଡ୍ସକୁ ପୂର୍ବ ରାତିରୁ ଭିଜେଇ ରଖିଥିଲି। ଆପଣମାନେ ଯଦି ଥଣ୍ଡା ଚାହାନ୍ତି, ଫ୍ରିଜ୍ରେ ମଧ୍ୟ ରଖିପାରିବେ, ନଚେତ୍ ନର୍ମାଲ୍ ଆପଣ ୟୁଜ୍ କରିପାରିବେ। ତ ଯାହା ବି ଆପଣଙ୍କ ପାଖରେ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଏମିତି ଛୋଟ ଛୋଟ ପିସ୍ କରିକି ସେଥିରେ ଆଡ଼୍ କରନ୍ତୁ। ମୋ ପାଖରେ ଯାହା ବି ଫ୍ରୁଟ୍ସ ଥିଲା, ମୁଁ ସେଥିରେ ଏମିତି ଆଡ଼୍ କରିଥିଲି। ଦେଖନ୍ତୁ, ଏଇଟା ଆମର ଅଲମୋଷ୍ଟ ପାଖାପାଖି ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦିଶୁଛି ଆଉ ହେଲ୍ଦି ବି। ଆପଣ ମର୍ଣ୍ଣିଂରେ ଖାଲି ପେଟରେ ଆପଣ ଚିଆ ସିଡ୍ସ ଏଇଭଳି ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହିଲି, thank you.